ମଞ୍ଚାସୀନ ସମସ୍ତ ଅତିଥି, ସାମ୍ନାରେ ଉପସ୍ଥିତ ସମସ୍ତ ସାହିତ୍ୟପ୍ରେମୀ ଗୁରୁ ଗୁରୁଜନ ବନ୍ଧୁଗଣ, ଅଜୟ ଭାଇ ଗୋଟିଏ ଗୋଟେ ଗୋଟେ କମ୍ପାରିଜନ୍ କରିକିରି କହିବା ଭଳିଆ କଥା ଟିକେ କହିଦେଲେ, ଯେଉଁଟା ମୋ ପାଇଁ କଷ୍ଟକର ଏବଂ ତା ସହିତ ଆପଦ ସଂକୁଳ ମଧ୍ୟ। ବର୍ତ୍ତମାନର କବି, ସେ ସମୟର କବି, ମୁଁ ମଝା ମଝିରେ ଅଛି ବୋଧହୁଏ। ତେଣୁ ଗୋଟେ ହାତ ଆଗକୁ ବଢ଼େଇଲେ ଆଉ ଗୋଟେ ହାତ ଛାଡ଼ିବାକୁ ପଡ଼ିବ। ସବୁଠୁ ବଡ଼ କଥାଟି କହିବି, ସେ ସମୟ ଏ ସମୟ ଭିତରେ କମଳାକାନ୍ତ ଲେଙ୍କା ଯାହା ଲେଖୁଥିଲେ, ସେମିତି ବଞ୍ଚୁଥିଲେ। ତାଙ୍କର ସାହିତ୍ୟର ଜୀବନ ଗୋଟିଏ ଆଉ ବ୍ୟାବହାରିକ ଜୀବନ ଆଉ ଗୋଟିଏ ନଥିଲା। ମୁଁ ଯେତିକି ପାଖରୁ ଦେଖିଛି, ଯେତିକି ଖୋଲାମେଲା ଲୋକ ସିଏ, ତାଙ୍କ କବିତାରେ ମଧ୍ୟ ସେତିକି ଖୋଲାମେଲା ଏବଂ ତାର ଉଦାହରଣ କେତୋଟି ମଧ୍ୟ ଠିକ୍ ଏଇ ଜାଗାରେ ଗତ ବର୍ଷ ମୁଁ ଦେଇଥିଲି। ଆଉ ଗୋଟିଏ ବଡ଼ ବ୍ୟତିକ୍ରମ ହେଉଛି, ଆମ ସମୟର କବିମାନେ, କବିମାନେ ମୁଁ ଉଭୟ ଲିଙ୍ଗକୁ ମିଶେଇ କହୁଛି, ନାରୀ କବି ହୁଅନ୍ତୁ ବା ପୁରୁଷ କବିମାନେ ହୁଅନ୍ତୁ, ଆମ ଭିତରେ ଗୋଟିଏ ବଡ଼ ଧରଣର ପ୍ରତିଯୋଗିତା ଚାଲିଛି, ଆମେ କେମିତି ପ୍ରଚୁର ପରିମାଣରେ ବିଜ୍ଞାପିତ ଓ ପ୍ରଚାରିତ ହେବୁ। ଏବଂ ଏ ବିଜ୍ଞାପିତ ହେବା ପାଇଁ ଯେଉଁ ସହଜ ବାଟ ଗୁଡ଼ିଏ ରହିଛି ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ମୁଁ ଗାନ୍ଧିଜୀଙ୍କ କଥା କହିବି। ଗାନ୍ଧୀ କହୁଥିଲେ, ଯେଉଁଟାକି ସୁଭାଷ ବୋଷ ବା ଅନ୍ୟମାନଙ୍କ ସହିତ ତାଙ୍କ ଡିଫରେନ୍ସ ଥିଲା, ଯେ ଆମର ଲକ୍ଷ୍ୟସ୍ଥଳ ଗୋଟିଏ, କିନ୍ତୁ ଆମର ସାଧନ ବା ସେଠି ପହଞ୍ଚିବାର ଉପାୟ ଅଲଗା ଅଲଗା। କିନ୍ତୁ ମନେ ରଖିବାକୁ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଉପାୟ ଆମେ ଅବଲମ୍ବନ କରୁଛନ୍ତି, ତାହା ଯଦି ସତ୍ ନୁହଁ, ତାହେଲେ ଆମ ଲକ୍ଷ୍ୟସ୍ଥଳ ମଧ୍ୟ ସତ୍ ହୋଇପାରିବ ନାହିଁ। ଏବଂ ସେଇ ବ୍ୟତିକ୍ରମଟି ବର୍ତ୍ତମାନ ସମୟରେ ରହିଛି, ଯାହା ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଦେଖୁଛନ୍ତି। ବାଦ ପ୍ରତିବାଦ ହେଉଛି, ନିଜକୁ ପ୍ରଚାରିତ କରିବା ପାଇଁ ଯାଚ୍ଛା କରାଯାଇପାରେ ଏବଂ ଯେଉଁଥିପାଇଁ ମୁଁ ଅଳ୍ପ ଦିନ ତଳେ ଅନେକ ବରିଷ୍ଠ କବିମାନଙ୍କ ଠାରୁ ଇନଡାଇରେକ୍ଟଲି ତିରସ୍କାର ମଧ୍ୟ ପାଇଛି। ଆଶା କରୁଛି ସେଇ ବ୍ୟତିକ୍ରମ ଘଟୁ। ମଣିଷ ଜୀବନର କଥା କହୁ, ମଣିଷ ଦେଶକୁ ଭଲ ପାଉ ନ ପାଉ, କୌଣସି ଦଳ, ରାଜନୀତି ବା ସରକାରକୁ ବିରୋଧ କରି ଦେଶକୁ ଲଙ୍ଗଳା ନ କରୁ, ବିଭତ୍ସ ଭାବରେ ଉପସ୍ଥାପିତ ନ କରୁ।